ଇକ୍ମୋ ଚିକିତ୍ସା ପାଇଁ ଚେନ୍ନାଇ ଯାଇଥିବା ଅମ୍ରିତଙ୍କର ହେବ ଫୁସ୍ଫୁସ୍ ପ୍ରତ୍ୟାରୋପଣ। ଏ ନେଇ ଅର୍କସ୍ ନ୍ୟୁଜ୍ରେ ସୂଚନା ଦେଇଛନ୍ତି ଅମ୍ରିତଙ୍କ ଭଉଣୀ। ପ୍ରଥମଥର ପାଇଁ ଓଡ଼ିଶାରୁ ଚେନ୍ନାଇ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଇକ୍ମୋ ଚିକିତ୍ସା ପାଇଁ ଯାଇଥିଲେ ବ୍ରହ୍ମପୁର ଯୁବକ ଅମ୍ରିତ। ଜୁନ୍ 3 ତାରିଖରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଅମ୍ରିତ ଇକ୍ମୋ ଚିକିତ୍ସା ପାଇଁ ଯାଇଥିଲେ ଚେନ୍ନାଇ। ଅମ୍ରିତଙ୍କ ପରିବାର ଲୋକଙ୍କୁ ଚେନ୍ନାଇ ସ୍ଥିତ ଘରୋଇ ହସ୍ପିଟାଲ ପକ୍ଷରୁ ଫୁସ୍ଫୁସ୍ ପ୍ରତ୍ୟାରୋପଣ ବ୍ୟବସ୍ଥା ପାଇଁ କୁହାଯାଇଛି।